नमस्कार श्रोतागण। आज डिस्कसन करिबा गंजेई ର ଆଡିକ୍ସନ କଣ ଆଉ କୋଉ ପ୍ରକାର ଭାବରେ ଲୋକମାନେ ତାକୁ ସେବନ କରୁଛନ୍ତି ଆଉ ତାର ଚିକିତ୍ସା କଣ। ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ନ୍ୟୁରୋ ସାଇକାଟ୍ରିଷ୍ଟ, ଡି ଆଡିକ୍ସନ ସ୍ପେଶାଲିଷ୍ଟ, ତା ସାଙ୍ଗେ ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ। ତ ଗଞ୍ଜେଇ ଗଞ୍ଜେଇର ଚପେଟରେ ଓଡିଶା ଅଛି। ଛୋଟ ପିଲାଠୁ ନେଇକିନା ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆର ସେବନ କରୁଛନ୍ତି। କିନ୍ତୁ ଗଞ୍ଜେଇ କୋଉ କୋଉ ଭାବରେ ସେବନ କରାଯାଉଛି ପ୍ରଥମ ଆଗେ ବୁଝିବା। ଷ୍ଟାର୍ଟ ଯଦି କରାହବ ସେଇଟା ହଉଛି ପୁରୀରୁ। ପୁରୀ ହେଲା ସବୁଠୁ ଗଞ୍ଜେଇ ଯୋଉଠି ପୀଡିତ ଜାଗା, ଯୋଉଠି କି ସବୁଠୁ ବେଶୀ ଗଞ୍ଜେଇର ସେବନ କରାଯାଏ ଆଉ ସେଇଟା ଭାଙ୍ଗ ଆକାରରେ ନିଆଯାଏ। ଦ୍ୱିତୀୟ ଜିନିଷ ହେଲା ଗଞ୍ଜେଇ ଯୋଉଟା କି ଚିଲ କିମ୍ବା ବିଡିରେ ନିଆଯାଏ, ସେଟା କି ଇନହେଲ୍ଡ କ୍ୟାନାବିସ୍ କୁହାଯାଏ। ତୃତୀୟ ଜିନିଷ ହେଲା ଆପଣଙ୍କର ଗଞ୍ଜେଇଟାକୁ ନିଆଯାଇପାରେ ହାସିସ୍ କିମ୍ବା ଚରସ ଭଳିଆ ଅବସ୍ଥାରେ ବି। କିନ୍ତୁ ଓଡିଶାରେ ପ୍ରାୟ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ହେଲା ଭାଙ୍ଗ ଆଉ ଗଞ୍ଜେଇ। ଏଇ ଯୋଉ ଗଞ୍ଜେଇ କିମ୍ବା ଭାଙ୍ଗକୁ ଆଜିକାଲି ଯୁବାପିଢିର ବହୁତ ଲୋକ ବି ନଉଛନ୍ତି। ଆକୁ ନେଲେ ଅସୁବିଧା କଣ? ପ୍ରଥମ ଜିନିଷ ହଉଛି ବହୁତ ଲୋକଙ୍କୁ ଆଙ୍ଜାଇଟି ହଉଛି ଆକୁ ନେଲେ। ଦ୍ୱିତୀୟ ଜିନିଷ ହେଲା ବହୁତ ଲୋକଙ୍କୁ ସାଇକୋସିସ୍ ବି ହଉଛି। ଆଉ ତୃତୀୟ ଜିନିଷ ହଉଛି ଲୋକ ମୁଡ ଡିସଅର୍ଡରରେ ବି ଯାଉଛନ୍ତି, ଯୋଉଟା କି ଡିପ୍ରେସନ କିମ୍ବା ମାନିଆ। ତ ଏଇ ତିନି ପ୍ରକାରର ଅସୁବିଧା ଗଞ୍ଜେଇର ସେବନ ଯୋଗୁ ହେଇପାରେ। ଅବି ଗଞ୍ଜେଇ ସେବନକୁ କେମିତି କମେଇ ପାରିବା ଆମେ, କିମ୍ବା ଆ ପାଇଁ କଣ ଚିକିତ୍ସା ଅଛି ଆଜି ସେଟା ବୁଝିବା। ଦୁଇ ପ୍ରକାରର ଚିକିତ୍ସା ଅଛି। ଗୋଟେ ହେଲା ଫାର୍ମାକୋଲୋଜିକାଲ, ଯୋଉଟା କି ହେଲା ମେଡିସିନ ଦ୍ୱାରା। ଦ୍ୱିତୀୟ ଜିନିଷ ହେଲା ସାଇକୋଲୋଜିକାଲ, ଯୋଉଟା କି କାଉନସେଲିଂ ଦ୍ୱାରା। ତ ଫାର୍ମାକୋଲୋଜିକାଲି କଣ ମେଡିସିନ ଦିଆଯାଇ ପାରିବ ଯାହା ଯୋଗୁ କି ଗଞ୍ଜେଇର ପ୍ରଭାବ ନିଜର ମସ୍ତିଷ୍କ କିମ୍ବା ଶରୀର ଉପରେ କମି ଯାଇପାରିବ। ପ୍ରଥମ ହେଲା ଆଣ୍ଟି କ୍ରେଭିଂ ମେଡିସିନ, ଯୋଉଟା କି ଗଞ୍ଜେଇ ଖାଇବାର ଇଚ୍ଛା ଶକ୍ତିକୁ କମାଏ। ଦ୍ୱିତୀୟ ଜିନିଷ ହେଲା ଏସ୍ଏସ୍ଆରଆଇ କିମ୍ବା ମୁଡ ଷ୍ଟାବିଲାଇଜର, ଯୋଉଟା କି ଆପଣଙ୍କର ମନ ଉପରତଳ ହେଲେ କିମ୍ବା ଡିପ୍ରେସନ କିମ୍ବା ଆଙ୍ଜାଇଟିରେ ଗଲେ ତାକୁ ସ୍ଥିରତା ଆଣିବାରେ ସାହାଯ୍ୟ କରେ। ସେ ପ୍ରକାରର ମେଡିସିନ ଦିଆଯାଏ। ଆକୁ ଛାଡିଦେଲେ କାଉନସେଲିଂ କେମିତି କରାଯାଏ? କାଉନସେଲିଂ ଅନଲାଇନ ଆଉ ଅଫଲାଇନ ଉଭୟ ଭାବରେ କରାଯାଇପାରେ। ଆଉ ଯିଏ ରୋଗୀ ତାଙ୍କୁ ଗୋଟେ ସ୍ପେସିଫିକ ଟେକ୍ନିକ ଦ୍ୱାରା କାଉନସେଲିଂ କରାଯାଏ, ସେଟା ହେଲା ଏମିଟି, ଯୋଉଟା କି ହେଲା ମୋଟିଭେଶନାଲ ଏନହାନ୍ସମେଣ୍ଟ ଥେରାପି। ତ ଯଦି ଆପଣ ଗଞ୍ଜେଇ ସେବାକୁ ଛାଡି ମାନେ ଗଞ୍ଜେଇ ଖାଇକିନା ନିଜ ଜୀବନରେ ବହୁତ ହଇରାଣ ହଉଛନ୍ତି, କିମ୍ବା ଗଞ୍ଜେଇ ମୁକ୍ତ ଜୀବନ ଚାହୁଁଛନ୍ତି, ଯୋଉଥିରେ କି ଆପଣଙ୍କ ପୁଅ, ହଜବେଣ୍ଡ, ୱାଇଫ କିମ୍ବା ଭଉଣୀ ଆ ଚପେଟରେ ଅଛନ୍ତି, ଛାଡିବାକୁ ଚାହୁଁଛନ୍ତି, ଛାଡି ପାରୁନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଗୋଟେ ଡି ଆଡିକ୍ସନ ସ୍ପେଶାଲିଷ୍ଟ ନିଜ ପାଖରେ ଦିଅନ୍ତୁ, ଯିଏକି ଏମବିବିଏସ୍ ଏମଡି ହେଇଥିବେ। ନହେଲେ ଅନଲାଇନ ସମ୍ପର୍କ କରିକିନା ସଠିକ ଉତ୍ତର ଜାଣନ୍ତୁ। ତାହେଲେ ଠିକ ଭାବରେ ଆପଣ ନିୟନ୍ତ୍ରଣରେ ଆଣିପାରିବେ ଗଞ୍ଜେଇର ଆଡିକ୍ସନ। এই ଚ୍ୟାନେଲଟି ବନା ଯାଇଛି ଆଡିକ୍ସନ କିମ୍ବା କୌଣସି ପ୍ରକାରର ମାନସିକ ସମସ୍ୟା ଉପରେ ଠିକ ସାଇଣ୍ଟିଫିକ ଇନଫର୍ମେସନ ଜାଣିବା ପାଇଁ। ତ ଯଦି ଆପଣ ଏ ଭିଡିଓକୁ ଅଭି ପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ କରୁନାହାନ୍ତି, ପ୍ଲିଜ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। Thank you.